ନମସ୍କାର। ସାର୍ ଆଇଲେଣି। ଆସ ଆସ। ଆରେ ସିଷ୍ଟମଟା ତ ଭଲ ଅଛି। ସବୁ ବି ଜଗିଲି ହରିଣ ବି। ସାର୍ କେମିତି ଲାଗୁଛି? କାର୍ବାଇଡ ଦିଆ କଦଳୀ ଯାହା ଆପଣଙ୍କ ମୁହଁ ସେଇଆ। ସାର୍ ଆପଣ ବସିବା ପାଇଁ ଦେହରେ ସାର୍ କି ଆପଣ ମୋ ଯାତ୍ରା ପାଟରେ ଗୋଟେ ଭେଲିଆ କୋଉ ଗଣନାଟ୍ୟରେ କାମ କରିଛନ୍ତି ଆପଣ? ମୋର ତ କେତେ ଗଣନାଟ୍ୟରେ ନାଁ ଅଛି। କୋଉ ଗଣନାଟ୍ୟ ନା କହିବି? ମୋର ଦେଖିବେ ଆପଣ ଘଉଳି, ନାରକ, ବେଙ୍ଗମହଲ, ବିଶ୍ୱ ଘରବାର ଏଇ ନାଟକ ସବୁ ଆପଣ ଦେଖିବେ। ମୋ ହାଇଲାଇଟଟା ଜାଣିପାରିବେ। ପାର୍ଟି ନା କଣ ଦେଇଛନ୍ତି? ଅପେରା ନା ତ କନା ଖାଇ ଅପେରା। ସାର୍ ଏଟା କନାଖିଆ ଟାଉଟରଟା ପଚା କନା ଖାଇ ଦେଇଛନ୍ତି ନା କଣ ଆଉ। ବଜେଟ କେତେ ଅଛି ଆପଣଙ୍କର? ତ ବଜେଟରେ କମ୍ପ୍ରମାଇଜ କରେନି। ସାର୍ ଟାଇମ୍ ହେଇଗଲାଣି 2 ପାଇଁ। ଦେହରେ ବସି ଥାଓରେ ମୁଁ ଟିକେ ଏକ ଆସେ। ଖାଲି ତା ବହି ଯାଉଛି। ଆରେ ପାଣି ନାହିଁ ରେ, କଣ କରିବି? ପାଣି ଫାଣି ରଖିନୁ କିରେ? ମୁଁ ଯେ ଭୁଲି ଯାଇଛି ବୋଧେ ଆଉ। ଓହୋ କାହାକୁ କହିବି? ଆରେ ଜଙ୍ଗଲି ହରିଣୀ ମାନେ ସାର୍ କେତେ ସମୟ ମତେ ବସିବି କିରି? ସାର୍ ଟିକେ ତାଙ୍କର ଏମିତି ମଝିରେ ତାଙ୍କ ଟାଇମ୍ ହେଲେ ସେ ଯାଆନ୍ତି ସାର୍। ମଝିରେ ସାଲେ ବହି ଯାଏ ତ ଆଉ। କାଠିଟା ହଉ ବସିଛନ୍ତି ତ ଦେଖିବା। ଆଜ୍ଞା ସାର୍ ଟିକେ କାଠି ଯାଆନ୍ତୁ, ସାର୍ ଏବେ ଆସୁଥିବେ ଆଉ। ହେଇ ତ ସାର୍ ଆସିଲେଣି। ସାର୍ ଆପଣ ପେଣ୍ଟ ବୁଲିବାକୁ ଭୁଲି ଯାଇଛନ୍ତି ସାର୍। ଲାଟ୍ରିନରେ ପାଣି ରଖିନା ତମ କଥା ମୁଁ ବୁଝିବି ରୁହ ଟୋକା ଯାଇ ସାରୁ। ସାର୍ ପାଣି ତ ସାର୍ ଆପଣ ଯାଇଛନ୍ତି ତ ଯାଇଛନ୍ତି। ସେଗୁଡାକ ତ କେହି ଅଟକେଇ ପାରିବେନି ରେ ବାପ। କୋଉଠି ଆମେ ଛାଡିଦେଲେ କିରେ? ନାଟକ ବଜେଟଟା। ଆଚ୍ଛା। ମୁଁ କେତେଟା ନାଟକ କହୁଛି, ଆପଣଙ୍କୁ ପସନ୍ଦ ହେଲେ କହିବେ। ତା ବଜେଟ ଗୁଡାକ ମୁଁ ପିଏ ସବୁ କହିଦେବେ। ଠିକ ଅଛି ଆଜ୍ଞା। ହାତୀକୁ କୋଡରେ ବସେଇବା ପାଇଁ କେହି ରାଜି ହଉନାହାନ୍ତି। ପିପୁଡ଼ିର ପ୍ୟାଣ୍ଟ ସାର୍ଟ ସିଲେଇ ଚାଲିଛି। ଘରେ ଛେଳି ନାହିଁ, ବତାରେ ବାଉଁଶ ନାହିଁ। ଆମ ଘର କଣା ସମସ୍ତଙ୍କୁ ଜଣା। ଆଚ୍ଛା। ଏଇଟା 3 ଜଣ ମାଗିଲେଣି, ମୁଁ ଦଉନାହିଁ। ୟାର ଏମିତି କେତେ ଡିମାଣ୍ଡ ଅଛି କି? ଅଛି। ତାମିଲି ନାଡ କୁକୁଡା ପାଡ। ଆରେ କି କଥା ଏଗୁଡାକ? ତାନି କୁମ୍ଭୀର। ଆଉ ରହିଲା ଆମର ଭକୁଆ ପ୍ରେମିକ। ଆରେ ଏତେ ବଡ ନାଟକ। ବଜେଟ ଆମର ପିଏସଓ କହିଦେବେ ସବୁ। ଆଚ୍ଛା। ୟାଙ୍କ ଭିତରୁ କୋଉଟା ଦରକାର ଆପଣଙ୍କର? ମୋର ଆଜ୍ଞା ଦିଅନ୍ତୁ ତାମିଲନାଡୁ କୁକୁଡା ପାଡୁ। ୟା ଭିତରୁ କୋଉଟା ଆପଣଙ୍କ ଦରକାର? ମୋର ସେଇ ଯୋଉ ତାମିଲନାଡୁ କୁକୁଡା ପାଡ। ତା ସାଙ୍ଗକୁ ଆଉ ଗୋଟେ ରହୁଛି ଆମର। ଓହୋ ଭକୁଆ ପ୍ରେମିକା ବୋଧେ? ନା ସଇତାନି କୁମ୍ଭୀର। ଓହୋ ଏସବୁ ନାଟକ ତ ମୁଁ ହାଇଟ୍ ଲେଖକ ଭିତରେ ତ ମୁଁ ବହୁତ ପରିଚୟ। ସେଇଥିପାଇଁ ଆପଣ ସବୁ ଆସିଛନ୍ତି। ନିଶ୍ଚୟ 3-5 ଲକ୍ଷ। ହଉ ମୋର ଏଇ ଡିଲଟା ଫାଇନାଲ। ସାର୍ ଡିଲ୍ ଫାଇନାଲ। ଓକେ ହଉ ଆସୁଛି ସାର୍। ହଉ
কি কথা এগুলাক